ধন্যবাদ কেমতে লাগুছি আপনমানক গীত ভাল লাগুনি বোধে তারিখ মারু না থ্যাংক ইউ এবে আমার তৃতীয় গীত উপরে যাবা আমার ওড়িয়া ফিল্ম হব এবং মকর বউল সংগাত এইসব গীত ন রইব কেমতি এবে আমার তৃতীয় গীত মকর এবং অনুরোধ করিবি মানসী জাল এবং ইরা মহান্তি মঞ্চ উপরক আসবে এবং আমার তৃতীয় গীত রিলিজ করবে মানসী জাল এবং ইরা মহান্তি প্রোডাকশনস সাক্ষাৎকার এবং দলগত আলোচনা পরে স্ক্রিপ্ট লেখা কাম আরম্ভ হল লেখা সরিবা পরে স্বয়ং পদ্মশ্রী ডক্টর তুলসী মুন্ডাঙ্কু স্ক্রিপ্ট পড়ি শোনা কলে বহুত বহুত ধন্যবাদ এই আমার চতুর্থ গীত অন্ধকূপ এবং এই গীত শুনিবা পূর্বরু চলন্ত শুনিবা বয়স ন্যাশনাল ফিল্ম ফেস্টিভাল 2016 অফিশিয়ালি সিলেক্টেড ফর নাসিক ইন্টারন্যাশনাল ফিল্ম ফেস্টিভাল 2016 অফিশিয়ালি সিলেক্টেড ফর গোল্ডেন ট্রায়াঙ্গল ফিল্ম ফেস্টিভাল অফিশিয়ালি সিলেক্টেড এন্ড অ্যাওয়ার্ডেড দ্য বেস্ট ফিল্ম অ্যাওয়ার্ড at International Film Festival of Shimla. Officially selected and got Best Actress Award at Haryana International Film Festival. Officially selected for Tehran Jasmine International Film Festival. Anurodh Karibi Chalchitrara Sahanirdeshaka Shrikta Chaudhary Vikas Das ebong Devanand Soni Mahodayanku Mancho Upuru Asibe ebong Amra Chaturtha Gita Andhokupo Release Karibe. Assistant Director Chaudhary Vikas Das ebong Devanand Soni Mahodaya. অমিয় পটনায়কঙ্ক প্রথম চলচ্চিত্র হাকিম বাবু পাঁচটি স্টেট আওয়ার্ড সাউটি তুলসী দুই পত্রর বাসিলা পরে তুলসী এবং চলচ্চিত্রটি বিভিন্ন প্রেক্ষাড়ে মে 19 তারিখে মুক্তিলাভ করা পূর্ব ছোটি স্টেট আওয়ার্ডস হাসল করে সারি অমিয় পটনায়ক নিজের পূর্ব রেকর্ড নিজে হি ভাঙ্গি সৃষ্টি করেছেন এক নূয় অধ্যায় যে পর্যন্ত পদ্মশ্রী তুলসী মুন্ডাঙ্ক নাম এ মাটিরে প্রতিধ্বনিত হেউথিব সে পর্যন্ত তুলসী এবং চলচ্চিত্র অগণিত চলচ্চিত্র প্রেমীঙ্ক মন রাজ্যরে এক অক্ষুর্ণ কোণার্ক হয়ে রহিথিব বহু বহু ধন্যবাদ তবে বর্তমানে অনুরোধ করিবি এই চলচ্চিত্রর নায়িকা যে তুলসী এবং চরিত্রকে ভালোভাবে স্ক্রিনে প্রেজেন্ট করে পারছেন্তি বর্ষা নায়ক এবং এই ফিল্মের চাইল্ড আর্টিস্ট গুড্ডি এবং তাঙ্ক সহিত ফিল্মের নায়ক সুজিত মঞ্চ উপরে আসবে এবং আমার ট্রেলার রিলিজ করবে এই ফিল্মের মিস্টার সুজিত বর্ষা নায়ক এবং চাইল্ড আর্টিস্ট গুড্ডি বেস্ট অ্যাক্ট্রেস অ্যাওয়ার্ড পাই বর্ষা নায়ক এবং তাঙ্ক সঙ্গে অনেক ফিল্মের নায়ক সুজিত
ମ୍ୟାଡ଼ାମ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଷ୍ଟେଟ୍ ଆୱାର୍ଡ ପାଇବା କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏବଂ ଏ ଫିଲ୍ମ କେତେ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ ସମସ୍ତଙ୍କୁ ମୋର ନମସ୍କାର ଛୋଟମାନଙ୍କୁ ମୋର ଭଲ ପାଇବା ଆଉ ଅବଭିଅସ୍ଲି ଏଇଟା ମୋର ଫାର୍ଷ୍ଟ ମୁଭି ଏଥିରେ ମୋତେ ଷ୍ଟେଟ୍ ଆୱାର୍ଡ ମିଳୁଛି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କସ୍ କହିବାକୁ ଚାହିଁବି ତୁଳସୀ ଅପାଙ୍କୁ ଯାହା ପାଇଁ ଆମେ ମୁଭିଟା ବନେଇ ପାରିଛୁ ଆଉ ଥ୍ୟାଙ୍କସ୍ କହିବାକୁ ଚାହିଁବି ଆମର ହୋଲ୍ ଟିମ୍ ସମସ୍ତଙ୍କୁ ଯେଉଁମାନେ ଏଠି ଅଛନ୍ତି ବେଶୀ ଖୁସି ଲାଗୁଛି କି ଅଧାରୁ ଅଧିକ ଟିମ୍ ଆମ ନିଜ ଘର ଲୋକ ସମସ୍ତେ ଆମ ପରିବାର ଭଳିଆ ସେଥିପାଇଁ ବହୁତ ବହୁତ ଥ୍ୟାଙ୍କ ୟୁ ବିକାଶ ଶଙ୍କର ସୋନି ଭାଇ ଯେତେ ଆମ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ ଆମକୁ ଏତେ କୋପରେଟ୍ କରିଥିବାରୁ ମୋ ବଡ଼ବାପା ବାବା ସମସ୍ତେ ଏଠି ଅଛନ୍ତି ଏତେ କଥା କରିଛନ୍ତି ମୋ ପାଖରେ ଆଉ କିଛି ୱାର୍ଡସ୍ ନାହିଁ ଟୁ ଏକ୍ସପ୍ରେସ୍ ମାଇ ଫିଲିଙ୍ଗସ୍ ବଟ୍ ଅବଭିଅସ୍ଲି ଆଇ ସେ ଥ୍ୟାଙ୍କସ୍ ଟୁ ଏଭ୍ରିୱାନ୍ ଯିଏକି ମୋତେ ଭାବିଲେ ଷ୍ଟେଟ୍ ଆୱାର୍ଡ଼ ପାଇଁ ମୁଁ ଯୋଗ୍ୟ ମୋତେ ବହୁତ ଖୁସି ଲାଗୁଛି ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥାଇକିରି ବି ମାନେ ମୁଁ ଏଇଟା କରିପାରିବି ସେଥିପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି ଆଉ ମୁଁ ଆଶା କରୁଛି ଆହୁରି ଭଲ ସମସ୍ତଙ୍କ ଏକ୍ସପେକ୍ଟେସନ୍ ରଖିବି ଆଗକୁ ବହୁତ ଭଲ କାମ କରିବି ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ମ୍ୟାଡ଼ାମ ଜୋରଦାର ଜୋରଦାର ହେଇଯାଉ ତେବେ ବର୍ତ୍ତମାନ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଗୁଟିଙ୍କୁ ପଚାରିବାକୁ ଚାହିଁବି ତମେ ଏ ଫିଲ୍ମରେ କାମ କଲ ଆଣ୍ଡ ଫିଲ୍ମରୁ ହିଁ ଆୱାର୍ଡ ଜିତିବା ଆରମ୍ଭ କରିଦେଲ ତ କେମିତି ଲାଗିଲା ତମକୁ ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫିଲ୍ମ କରିଥିଲି ତ ସେଥିରେ ଚାଇଲ୍ଡ ଆର୍ଟିଷ୍ଟର ବେଷ୍ଟ ଷ୍ଟେଟ୍ ଆୱାର୍ଡ ଆୱାର୍ଡ ପାଇଛି ତ ଟୋଟାଲ ଟିମ୍କୁ ମୁଁ ଥ୍ୟାଙ୍କ ୟୁ କହିବି ଆଣ୍ଡ ଯେଉଁମାନେ ମୋତେ ସିଲେକ୍ଟ କରିଥିଲେ କି ଚାଇଲ୍ଡ ଆର୍ଟିଷ୍ଟ ବେଷ୍ଟ ଭାବରେ ଦେବାକୁ ତ ସେମାନଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଗୁଟି ଛୋଟ ମୋରେ ଛୋଟ କଥା କହିଲେ ସାରିଦେଲେ ତେବେ ସୁଜିତ ପାଇଁ ଗୋଟି ପଚାରିବି ସବୁବେଳେ ତାଙ୍କୁ ଟିଭିରେ ଯେତେବେଳେ ଲୋକ ଦେଖନ୍ତି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଲୁକ୍ରେ ଆଣ୍ଡ ଏଇ ଫିଲ୍ମ ଯେଉଁଥିରେ ଗାଁର କଥା ଅଛି ମାଟିର କଥା ଅଛି ଏ ଫିଲ୍ମରେ କାମ କରିକି ଆପଣ କେମିତି ଲାଗିଲେ ସମସ୍ତଙ୍କୁ ନମସ୍କାର ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କସ୍ କହିବି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍କୁ ଯିଏକି ମୋତେ ଗୋଟେ ସୁଯୋଗ ଦେଲେ ଆର୍ଟ ଫିଲ୍ମରେ କାମ କରିବା ପାଇଁ ଗୋଟେ ଆକ୍ଟର ହିସାବରେ ମୋର ବହୁତ ଇଚ୍ଛା ଥିଲା ଏମିତି ଗୋଟେ ଫିଲ୍ମ ମୋତେ ମିଳୁ ଯଦିଓ ହିରୋର ନାୟକର ପାର୍ଟ ବହୁତ କମ୍ ଏଥିରେ କିନ୍ତୁ ଷ୍ଟିଲ୍ ଆଇ ୱାଜ୍ ହାପି ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜ ଷ୍ଟାଇଲ୍ରୁ ବାହାରିକି କଳା ଲଗେଇକି ସେଇ ଓଲ୍ଡ ପ୍ୟାଟର୍ନରେ ନିଜକୁ ମାନେ ପଶିକି ଆକ୍ଟ କରିବାଟା ବହୁତ କଷ୍ଟ ଥିଲା ସେଇ ପର୍ଟିକୁଲାର ଆକ୍ସେଣ୍ଟଟା ପାଇଁ ମୋତେ ମନେ ପଡ଼ୁଛି ବହୁତ ଗୁଡ଼ାଏ ଟେକ୍ ମୁଁ ନେଇଥିଲି ତାଇନେ ମାଇନେ ସେଇ ୱାର୍ଡ଼ଟା ମନେ ପଡ଼ିଲାବେଳେ ବହୁତ ହସ ଲାଗୁଛି ବଟ୍ ଇଟ୍ ୱାଜ୍ ଫନ୍ ବହୁତ ଖୁସି ଲାଗିଥିଲା ସେତେବେଳେ ଏ ଫିଲ୍ମ ଯେତେବେଳେ ସୁଟ୍ ଚାଲିଥିଲା ଦୋ ଇଟ୍ ୱାଜ୍ ସମର୍ ସିଜନ୍ ବହୁତ ଖରାପ ହେଉଥିଲା ଜର୍ନି ୱାଜ୍ ଗୁଡ୍ ସୋ ଓଭରଅଲ୍ ଏଇ ଏଣ୍ଟାୟାର ମୁଭିର ଗୋଟେ ଛୋଟ ପାର୍ଟ ମୋତେ ବନେଇଥିବାରୁ ଥ୍ୟାଙ୍କସ୍ ଆଗେନ୍ ଆଉ ଆଶା କରିବି ଏମିତି ଆଗକୁ କାମ ହେଲେ ବି ମୋତେ କନସିଡର କରିବି ଥ୍ୟାଙ୍କ ୟୁ ନିହାତି ଭାବରେ ଏତେ ବଡ଼ ହୋଇ ଯାଇଥିଲେ ନିହାତି ଭାବରେ କନସିଡର କରିବି ଖରାରେ ବି ଯାଇ କାମ କରୁଛନ୍ତି ସୁଜିତ ଭାଇ ବହୁତ ବହୁତ ଧନ୍ୟବାଦ ଆମ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ଯିବେ ଏବଂ ଆସନ ଗ୍ରହଣ କରିବେ ଫ୍ରେଣ୍ଡସ୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସିଏ ଆଜି ଏହି ଯେଉଁ ଅଡ଼ିଓ ରିଲିଜ୍ ହେଇଥିଲା ତୁଳସୀ ଉପରେ ସିଏ ଏହି ଅଡ଼ିଓ ରିଲିଜ୍ରେ ଅତିଥି ରୂପେ ଆସିଥିଲେ ଆସନ୍ତୁ ତାଙ୍କୁ କିଛି କଥା ହେବା ତାଙ୍କ ସହିତ ଆପଣ ସମାଜ ଉପରେ ଯେଉଁ କାମ କରୁଛନ୍ତି ସମାଜସେବୀ ହିସାବରେ ଆପଣ ସମାଜର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଆମେ ସମାଜର ଲୋକ କେମିତି ଲୋକଙ୍କ ପାଇଁ ବୋଲି ସାହାଯ୍ୟ କରିବା ସାହାଯ୍ୟର ମନବୃତ୍ତି ଆଣିବା ତା ପାଇଁ କିଛି କହିବେ ଆମେ ସମାଜରେ ଯେତେକ ସାମାଜିକ ପ୍ରାଣୀ ଆମେ ମଣିଷ ମନ ଦ୍ୱାରା ପରିଚାଳିତ ହେଉଥିବାରୁ ଆମେ ମଣିଷ ଆମେ ସମସ୍ତେ ଭାଇଚାରାକୁ ଆମେ କାନ୍ଧକୁ କାନ୍ଧ ମିଳେଇ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ ଆମ ବର୍ତ୍ତମାନ ଆମକୁ ଅନେକ ସମୟରେ ଦେଖାଯାଉଛି ସମାଜରେ ପାଶ୍ଚାତ୍ୟ ସଭ୍ୟତା ଗ୍ରାସିଲା ପରି ତେଣୁ ସେଥିରୁ ବଞ୍ଚି ରହିବାକୁ ହେବ ନିଜର ଧର୍ମ ନିଜର ମା ବାପାଙ୍କୁ ମାନ୍ୟତା ଦେବା ତାକୁ ସେବା କରିବା ନିଜ ଦୁଃଖୀ ଲୋକଙ୍କ ପାଇଁ ଅସହାୟ ଲୋକଙ୍କ ପାଇଁ ଆମେ ସମାଜକୁ ସମାଜ ଭଲ ସୁରତକୁ ଆଣିବା ଏହି ଆମ କର୍ତ୍ତବ୍ୟ ଆମ କର୍ତ୍ତବ୍ୟ କରିବା ଆମ କର୍ତ୍ତବ୍ୟ ମଣିଷର କର୍ତ୍ତବ୍ୟ ଆପଣଙ୍କ ନାଁକୁ ନେଇକି ଗୋଟେ ମୁଭି ହେଇଛି ତୁଳସୀ ଅପାତ ତା ପାଇଁ ଆପଣ କ'ଣ କହିବେ ଆପଣ ଭାବୁଛନ୍ତି ଲୋକ ଏଇଟା ଦେଖିଲା ପରେ କିଛି ପରିବର୍ତ୍ତନ ହେଇପାରିବେ ବର୍ତ୍ତମାନ ବି ତୁଳସୀ ଅପା ରୂପରେ ମୁଁ ପ୍ରତ୍ୟେକ ଗାଁକୁ ଯାଉଛି ଗାଁରେ ଗ୍ରାମସଭା କରୁଛି ଗାଁ ଲୋକଙ୍କୁ ବସାଉଛି ନିଜର ସମସ୍ୟା ନିଜେ ଖୋଜନ୍ତୁ ତାର ସମାଧାନ ଆମେ ଜଣକୁ ଯଦି ତୁମେ ଗରିବ କହିଦେଲେ ହେବ ନାହିଁ ଗରିବ ସହିତ ଯାହାକୁ ଲଢ଼େଇ କରିବାକୁ ଶିଖେଇବାକୁ ହେବ ତାଙ୍କୁ ମାର୍ଗଦର୍ଶନ ଦେବାକୁ ହେବ ଏହି ମୋର କର୍ତ୍ତବ୍ୟ ଗରିବ ନୁହେଁ ଗରିବ ସାଙ୍ଗେ ଲଢ଼ିବାକୁ ହେବ ନିରକ୍ଷର ନୁହେଁ ନିରକ୍ଷର ସାଙ୍ଗେ ଲଢ଼ିବାକୁ ହେବ ଏପରି କାର୍ଯ୍ୟକ୍ରମ
ଚାଲି ରହି ଚାଲୁ ରହିଛି ଚାଲିବ ମଧ୍ୟ ଥିବା ଯାଏ ଆମେ କେତେ ଦିନ ରହିବା ତତେ ଜାଣିନାହାନ୍ତି ଥିବା ଯାଏ ଚାଲିବ ତ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି ସେ ଆପଣଙ୍କୁ ଜୀବନକୁ ମାନେ ଆହୁରି ଆଗକୁ ନିଅନ୍ତୁ ଆପଣଙ୍କର ଯେଉଁ କାମ କରୁଛନ୍ତି ତା'ର ଯେଉଁ ହସଲା ଅଛି ସେଇଟା ଲୋକଙ୍କ ପାଖରେ ପହଞ୍ଚିଯାଉ ଏଇ ମୁଭି ମାଧ୍ୟମରେ ଧନ୍ୟବାଦ ଯନ୍ତ୍ର ତ ପୁରୁଣା ହେବ ନା ଯନ୍ତ୍ର ବର୍ତ୍ତମାନ ପୁରୁଣା ହେଲାନି କେତେବେଳେ ସେ ଫେରିବ ଫେରିଲା ପରେ ଶେଷ ବି ହୁଏ ଧନ୍ୟବାଦ ହ୍ୟାଲୋ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ସ୍ୱସ୍ତି ପ୍ରିମିୟମ୍ରେ ଯେଉଁଠି ଚାଲିଥିଲା ତୁଳସୀ ବାପା ଗୋଟେ ନୂଆ ମୁଭିର ଅଡ଼ିଓ ରିଲିଜ୍ ଆଉ ଏଇ ଅଡ଼ିଓ ରିଲିଜ୍ରେ ଆମର ଏଠି ଉପସ୍ଥିତ ଅଛନ୍ତି ଗେଷ୍ଟ ହିସାବରେ ଅଶ୍ରୁମୋଚନ ମହାନ୍ତି ଜୀ ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା ସେ ଏଇ ମୁଭି ବିଷୟରେ କ'ଣ କହିବେ ସାର୍ ନମସ୍କାର ନମସ୍କାର ଆଜ୍ଞା କେଉଁଝରର ପିଲା ମୁଁ କାହାଣୀ ତ କେଉଁଝରର ତୁଳସୀ ଅପା ପ୍ରଡ୍ୟୁସର୍ ମଧ୍ୟ ଆମ କେଉଁଝରର ଅମେୟ ଭାଇ ଅମେୟ ଭାଇଙ୍କ ପୁଅ ପ୍ରଡ୍ୟୁସର୍ କରୁଛି ପ୍ରଡ୍ୟୁସର୍ ହେଇଛନ୍ତି ଅମେୟ ଭାଇ ନିର୍ଦ୍ଦେଶକ ଅମେୟ ପ୍ରଡ଼କ୍ସନ୍ ତେଣୁ ଏ ଗୋଟେ କେଉଁଝର ଫିଲିଙ୍ଗସ୍ ମୋ ପାଖରେ ଅଛି ଭଲ ତ ନିଶ୍ଚୟ କହିବି ମୋଟାମୋଟି ଭାବରେ ଦେଖିବାକୁ ଗଲେ ବି କିଛି ଖରାପ ନୁହଁ ବର୍ତ୍ତମାନ ଯେଉଁ ସମୟ ଆସିଛି ଏଠୁ ସେଠୁ ଟିପିକି ସିନେମା କରିବା ତାଠୁ ତ ଶତଗୁଣରେ ଭଲ ଯେ ଆମେ ଆମ କଥା ନିଜେ କଥା କହିପାରିଛେ ନିଜ ଗର୍ବଗୌରବକୁ ସାମ୍ନାକୁ ଟାଣି ଆଣିପାରିଛେ ଭାରତରେ ପ୍ରସିଦ୍ଧି ଲାଭ କରିଥିବା ତୁଳସୀ ଅପାକୁ ଲୋକଲୋଚନକୁ ଆଣିବା ସେ ତ ଆସିଛନ୍ତି ତଥାପି କିଛି ଲୋକ ବି ଜାଣିନାହାନ୍ତି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ବିଷୟରେ ଜାଣିନାହାନ୍ତି ତ ଏ ଚଳଚ୍ଚିତ୍ର ମାଧ୍ୟମରେ ଜାଣିପାରିବେ ଏଇଟା ଗୋଟେ ବଡ଼ କଥାଟେ ଅମେୟ ଭାଇଙ୍କ ଦ୍ୱାରା ସୃଷ୍ଟି ହୋଇଛି ଭଲ ଲାଗିଲା ଯେ ସେ ସେଇ କମର୍ସିଆଲରୁ ଫେରିଆସି ପୁଣି କଳାତ୍ମକ ସିନେମା ଯେଉଁଠୁ ଆରମ୍ଭ କରିଥିଲେ ସେ ହାକିମ ବାବୁଠାରୁ ତାଙ୍କ କ୍ୟାରିୟର ତ ପୁଣି ସେମିତିଆ ଏକ ଘଟଣାବଳୀକୁ ନେଇ ଏବଂ ସେମିତିଆ ଏକ କାହାଣୀକୁ ନେଇ ଆରମ୍ଭ କରିଛନ୍ତି ପୁଣି କଳାତ୍ମକ ସିନେମା ଅଶେଷ ଅଶେଷ ଧନ୍ୟବାଦ ଆଶା ବିଶ୍ୱାସ ଭଲ ହେବ କାରଣ ଗୀତଗୁଡ଼ିକ ଯେଉଁ ନିମେ ଭାଇଙ୍କର ଯେଉଁ କଲକାଲି ଭାଷା ଏସବୁ ଭାରି ବହୁତ ଭଲ ଲାଗିଛି ସଂଳାପ ତ ନିଶ୍ଚୟ ଭଲ ହେଇଥିବ ମୋତେ ଲାଗୁଛି ମୋଟାମୋଟି ଭାବରେ ସିନେମାଟା ଆମର ଆମର ବୋଲି ଲାଗୁଛି ସମସ୍ତଙ୍କୁ ଅନୁରୋଧ ତ କରିବି ଅନ୍ତତଃ ପକ୍ଷେ ଓଡ଼ିଆ ସିନେମାକୁ ଦେଖିବାକୁ ଟିକିଏ ଇଚ୍ଛା କରନ୍ତୁ ଆମ ସିନେମା ଶିଳ୍ପ ବହୁତ ଦୁର୍ବଳ ତାକୁ ବଢ଼େଇ ପାରିବା ବା ଆଗକୁ ନେଇପାରିବ କେବଳ ଆପଣମାନଙ୍କ ଦେଖିବାରେ ଆପଣମାନେ ଯେତିକି ହଲ୍କୁ ଆସିବେ ସିନେମାକୁ ଦେଖିବେ ଏବଂ ଭଲ ଖରାପର ମନ୍ତବ୍ୟ ଦେବେ ତାପରେ ସିନେମା ସୁଧୁରିବ ବିଶ୍ୱାସ ରଖିବି ଆପଣମାନେ ନିଶ୍ଚୟ ଭଲ ଖରାପର ମନ୍ତବ୍ୟ ଦେବା ପାଇଁ ଚେଷ୍ଟା କରିବେ ନମସ୍କାର ଧନ୍ୟବାଦ ଫ୍ରେଣ୍ଡସ୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏମିତି ହିଁ କଳାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଯିଏ ମାନେ ଆମ ଓଡ଼ିଶା ମାଟିକୁ ବହୁତ ଭଲ ପାଆନ୍ତି ସବୁବେଳେ ସମ୍ବାଦର ଚିଫ୍ ଏଡିଟର ସମ୍ରିଜନ ସାର୍ ଚାଲନ୍ତୁ ତାଙ୍କୁ କିଛି ପଚାରିକି ବୁଝିବା ସେ ଏଇ ମୁଭି ବିଷୟରେ କ'ଣ କହିବେ ସାର୍ ଆମର ସିନେକ୍ରିଟିକ୍ସକୁ ଆପଣଙ୍କୁ ସ୍ୱାଗତ ଆପଣ ସାର୍ ଏଇ ମୁଭି ବିଷୟରେ କ'ଣ କହିବେ ମୁଁ ସର୍ବପ୍ରଥମେ ପ୍ରଯୋଜକଙ୍କୁ ଅଭିନନ୍ଦନ ଜଣାଇବି କାରଣ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ତ ଆମେ ସମସ୍ତେ ଜାଣୁ ତାଙ୍କୁ ପଦ୍ମଶ୍ରୀ ମିଳିଛି ସେ ନିଶ୍ଚିତ ଭାବରେ କେନ୍ଦୁଝର ଅଞ୍ଚଳରେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଖଣି ଖାଦାନର ଜିଲ୍ଲା ସେଇଠି ସେ ଶିକ୍ଷାର ପ୍ରସାର ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି ଯାହାର ସ୍ୱୀକୃତି ସ୍ୱରୂପ ତାଙ୍କୁ ପଦ୍ମଶ୍ରୀ ମିଳିଛି ମୁଁ ଭାବୁଛି ଏତିକିରେ ବୋଧେ ଅନେକଙ୍କର ଜ୍ଞାନ ସୀମିତ ରହିଯାଉଛି ଚଳଚ୍ଚିତ୍ର ମାଧ୍ୟମରେ ଏକ ବୃହତ୍ତର ସମାଜକୁ ସେ ପହଞ୍ଚି ପାରିବେ ନିଆରା ଢଙ୍ଗରେ ପହଞ୍ଚି ପାରିବେ ମନଛୁଆଁ ଢଙ୍ଗରେ ପହଞ୍ଚି ପାରିବେ ବୋଲି ମୋର ବିଶ୍ୱାସ ସେ ଦୃଷ୍ଟିରୁ ପ୍ରଯୋଜକଙ୍କୁ ଏବଂ ଯେଉଁମାନେ ଏ ଚଳଚ୍ଚିତ୍ରଟିକୁ ନିର୍ମାଣ କରିଛନ୍ତି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଆମେ ସମସ୍ତେ ଜାଣୁ ଯେ ଓଡ଼ିଆ ସିନେମା ଗୋଟିଏ ଦୁର୍ଦିନ ଦେଇ ଗତି କରୁଛି ବ୍ୟବସାୟିକ ସିନେମା ଗୁଡ଼ିକ ମଧ୍ୟ ସଫଳତା ହାସଲ କରୁନାହାନ୍ତି ସମସ୍ତେ ଖାଲି କହୁଛନ୍ତି ନୂଆ ଓଡ଼ିଆ ସିନେମା ହେଉ ଭଲ ଓଡ଼ିଆ ସିନେମା ହେଉ ଏଇଭଳି ଏକ ଦୁର୍ଦିନ ସମୟରେ ଏଇଭଳି ଏକ ସିନେମା ତିଆରି କରିବା ପାଇଁ ସାହସ କରିଥିବାରୁ ଅମିୟ ପଟ୍ଟନାୟକଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ଆଉ ବିଶ୍ୱାସ କରୁଛି ଯେ ଏହି ସିନେମା କେବଳ ସଫଳତା ପାଇବ ନାହିଁ ଏହାର ସଫଳତା ଅନ୍ୟମାନଙ୍କୁ ଅନୁରୂପ ଭାବରେ ଏଇଭଳି ସିନେମା ତିଆରି କରିବା ପାଇଁ ଉତ୍ସାହିତ କରିବ ସାର୍ ଆପଣ ୟା ପୂର୍ବରୁ ମୀମାଂସା ବୋଲି ମଧ୍ୟ ଗୋଟେ ବହୁତ ଭଲ ଗୋଟେ ମୁଭି ପ୍ରଯୋଜନା କରିଥିଲେ ତ ସାର୍ ଆପଣ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ସେମିତି କିଛି ଯୋଜନା ରଖିଛନ୍ତି ନିଶ୍ଚିତ ଭାବରେ ଏଇଭଳି ଏକ ସତ୍ୟ ଘଟଣା ଉପରେ ଆଧାରିତ ବାଲେଶ୍ୱର ଉପକୂଳ ଅଞ୍ଚଳର ଗୋଟିଏ କାହାଣୀ ଉପରେ ଆମେ ମୀମାଂସା କରିଥିଲୁ ମୀମାଂସାଟି କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ଯାହା ମୁଁ କହୁଥିଲି ବିଶେଷ ସଫଳତା ପାଇଲା ନାହିଁ ଇଏ ଗୋଟିଏ ସମସ୍ୟା ଅଛି କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ସଫଳତା ନ ପାଇବା ପଛରେ
ଅନେକ ଗୁଡ଼ିଏ କାରଣ ଅଛି। କାରଣ ଆମର ଭିତ୍ତିଭୂମି ସିନେମା ପାଇଁ ଶିଳ୍ପ ପାଇଁ ଅତ୍ୟନ୍ତ ଦୁର୍ବଳ। ଓଡ଼ିଶାରେ ସିନେମା ଆମେ ତିଆରି କରିବୁ ସିନା ଦେଖେଇବୁ କେଉଁଠି? ଇଏ ତ ଯାତ୍ରା ପାର୍ଟି ହେଇନି ଯେ ତମ୍ବୁ ଟାଣିକି ସିନେମା ଦେଖେଇ ହେବ। ଓଡ଼ିଶାରେ 60-70 ସିନେମା ଦେଖେଇବା ସେଣ୍ଟର ବି ନାହିଁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କେତେ ସିନେମା ହଲ୍ ଅଛି, ଓଡ଼ିଶାରେ କେତେ ସିନେମା ହଲ୍ ଅଛି, ଆପଣମାନେ ବିଚାର କରି ଦେଖନ୍ତୁ। ସିନେମା ଦେଖେଇ ପାରିବୁ ନାହିଁ ଯଦି ସିନେମାର ବ୍ୟବସାୟିକ ସଫଳତା ଆସିବ କେଉଁଠୁ? ତେଣୁ ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବା ଦରକାର। ସିନେମା ଶିଳ୍ପକୁ ଆଗେଇବା ପାଇଁ ଭିତ୍ତିଭୂମି ନିର୍ମାଣ ନକଲେ ଏ ଶିଳ୍ପ ଆଗେଇ ପାରିବ ନାହିଁ, କି ଏଭଳି ନୂଆ ସିନେମା ଦେଖିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ତା କରିବ ନାହିଁ। ଆମେ ଅର୍ଥନୈତିକ ମାନ୍ଦାବସ୍ଥା ପାଇଁ ବର୍ତ୍ତମାନ ଟିକେ ଅଟକେଇ ଯାଇଛୁ, କିନ୍ତୁ ମୀମାଂସା ଭଳି ପୁଣି ଆହୁରି ଅନେକ ସିନେମା ନିର୍ମାଣ କରିବାର ଯୋଜନା ଅଭିଳାଷ ଅଛି। କିନ୍ତୁ ଟିକେ ଅର୍ଥନୈତିକ ଅବସ୍ଥା ସୁଧୁରିବାକୁ ଆମେ ଅପେକ୍ଷା କରିଛୁ। ଧନ୍ୟବାଦ ସାର୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଓଡ଼ିଶାର ସୁମଧୁର କଣ୍ଠଶିଳ୍ପୀ ଇରା ମହାନ୍ତି। ଚାଲନ୍ତୁ, ସିଏ ମଧ୍ୟ ଏଇ ତୁଳସୀପା ମୁଭିରେ ମାନେ ତାଙ୍କର କଣ୍ଠରେ ବହୁତ ହି ଭଲ କି ସଜେଇଛନ୍ତି ସୁମଧୁର ଗୀତ ମାଧ୍ୟମରେ। ଆସନ୍ତୁ ପଚାରି ବୁଝିବା ସିଏ ଏଇ ମୁଭି ବିଷୟରେ କ'ଣ କହିବେ। ଏହା ହେଉଛି ଓଡ଼ିଶାର ଫାଷ୍ଟ ବାୟୋପିକ୍ ମୁଭି, ଯେମିତି କୁହାଯାଏ ଆମର ଗର୍ବ ଗୌରବ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଉପରେ ଏ ଫିଲ୍ମଟି ଆଧାରିତ। ଅନୁପମ ପଟ୍ଟନାୟକ ପ୍ରଡ୍ୟୁସର ଏହାର, ଏବଂ ଡିରେକ୍ସନ୍ ଦେଇଛନ୍ତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ସାର୍। ଏ ମୁଭିଟା ଯେତେବେଳେ ହେଇଥିଲା ସେତେବେଳେ ଅମିୟ ସାର୍ ମୋତେ ନିଜେ ଫୋନ୍ କରି କହିଥିଲେ, ତୁ ଆମ ମୁଭିରେ ଗୀତ ଗାଇବନି? ମୁଁ କହିଲି ଅବଭିଅସ୍ଲି ସାର୍, ଆପଣଙ୍କ ଫାଷ୍ଟ ମୁଭି, ମୋ ପାଇଁ ଫାଷ୍ଟ ମୁଭି ଥିଲା ଆପଣଙ୍କ ପ୍ରଡ଼କ୍ସନ୍ରେ ରାଜାରାଣୀ ଫିଲ୍ମ। ଏଇଟା ଏଇଟା ହେଉଛି ମୋ ପାଇଁ ସେକେଣ୍ଡ ମୁଭି ଅମିୟ ପଟ୍ଟନାୟକଙ୍କ ପ୍ରଡ଼କ୍ସନ୍ରେ। ସୋ ମୁଁ ନିଶ୍ଚୟ ଗାଇବି ଏବଂ ଆସିଥିଲି। ପଙ୍କଜ ଝାଲ ବହୁତ ସୁନ୍ଦର ଗୀତ କରିଥିଲେ, ଦୁଇଟି ଗୀତ ମୁଁ ଗାଇଥିଲି ଏଥିରେ, ଗୋଟେ ଭଜନ ଥିଲା ଆଉ ଗୋଟେ ଡୁଏଟ୍ ଥିଲା, ରୋମାଣ୍ଟିକ୍ ଡୁଏଟ୍। ଆଉ ଦୁଇଟାଯାକ ଗୀତ ମୁଁ ବହୁତ ଏନ୍ଜୟ କରିଥିଲି, ବହୁତ ଭଲ ଲାଗିଥିଲା ଏକଦମ। ମୁଁ ତ କେବେ ସମ୍ବଲପୁରୀ ଗୀତ ବହୁତ କମ୍ ଗାଇଛି, ବଟ୍ ସମ୍ବଲପୁରୀ ଧାରାରେ ଗୋଟେ ଗୀତ ଥିଲା 2K2, ସେ ଗୀତଟି ମୋତେ ବହୁତ ଭଲ ଲାଗିଥିଲା ଆଉ ମୁଁ ଗାଇଲା ପରେ ମୋତେ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ସୋ ମୋତେ ନିଶ୍ଚୟ ଭଲ ଲାଗିଲା ଏଇ ମୁଭିରେ ଗୀତ ଗାଇ। ମୁଁ ମୋତେ ବେସିକାଲି ଏମିତି ମୁଭିରେ ଗୀତ ଗାଇବା ପାଇଁ ବହୁତ ପସନ୍ଦ। ଆଉ ଯାହା ହଉ, ମୋର ଭାଗ୍ୟ ଅମିୟ ସାର୍ଙ୍କ ପ୍ରଡ଼କ୍ସନ୍ର ଗୋଟେ ପାର୍ଟ ଆଣ୍ଡ ପାର୍ସଲ୍ ହେଇପାରିଲି। ତ ଆପଣ ଏଇ ମୁଭି ବିଷୟରେ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନେ ସବୁବେଳେ ଆମ ଓଡ଼ିଶାର ଦର୍ଶକମାନେ ଚାହାନ୍ତି ସବୁବେଳେ, ସମସ୍ତେ ପ୍ରାୟତଃ ଯେତେ ମୁଭି ହେଇଛି ସମସ୍ତେ ଗୋଟେ କହିଛନ୍ତି ଆମର ନୂଆ ଷ୍ଟୋରି କାହିଁକି ହେଉନି। ବଟ୍ ଆମର ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରଡ଼କ୍ସନ୍ ମଞ୍ଜରୀ ମୁଭିଜ୍ରେ ବି ହେଇଥିଲା ଏକ ମୌଳିକ କାହାଣୀ ଉପରେ ଆଧାରିତ ମୀମାଂସା ଫିଲ୍ମ, ବଟ୍ ସେଥିରେ ବହୁତ କମ୍ ଲୋକ, ଦୁଃଖର ବିଷୟ, ବହୁତ କମ୍ ଲୋକ ଦେଖିବାକୁ ତାକୁ ଗଲେ। କିନ୍ତୁ ସିଏ ଗୋଟେ ଏତେ ସୁନ୍ଦର ମୁଭି ସୌମ୍ୟ ସାର୍ ତିଆରି କରିଥିଲେ, ସୋ ସେଇଟା ଗୋଟେ ନିଶ୍ଚୟ ବହୁତ ଭଲ ମୁଭି ହେଇଥିଲା। ଆଉ ଏଇଥିରେ ମଧ୍ୟ ଏଇ ଯେଉଁ ମୁଭିଟା ହେଇଛି, ଏହା ଏକ ଏକଦମ ଆମ ଓଡ଼ିଶା ମାଟି ପାଣି ପବନର କଥା, ଏହାକୁ ଦେଖିବା ପାଇଁ ନିଶ୍ଚୟ ଯିବା, ପ୍ରତ୍ୟେକଟି ଓଡ଼ିଆ ହୃଦୟ ନିଶ୍ଚୟ ଯିବା ଉଚିତ। ସମସ୍ତେ ଏମିତି ମୁଭିକୁ ଏନକରେଜ୍ କରିବା ଦରକାର, ସୋ ଦ୍ୟାଟ୍ ଆମେ ବି ଆଗକୁ ବଢ଼ିପାରିବା, ଆଗକୁ ଯାଇପାରିବା। ଦର୍ଶକମାନଙ୍କର ଆଶୀର୍ବାଦ, ଉତ୍ସାହ, ଏସବୁ ଏନକରେଜମେଣ୍ଟ ଏଗୁଡ଼ା ନିହାତି ଦରକାର। ସେଇଟା ନଥିଲେ କୌଣସି ଜିନିଷ ସକ୍ସେସ୍ ହେବନି, କାହିଁକିନା ସେଇମାନେ ହେଲେ ଆମ ପାଇଁ ଭଗବାନ। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଏମିତିଆ ଗୋଟେ ମୁଭି ଦେଖିବା ପାଇଁ ଯିବା କଥା, ଆପଣମାନେ ନିଶ୍ଚୟ ଯାଆନ୍ତୁ। ଧନ୍ୟବାଦ।